ନମସ୍କାର, ମୁଁ ସ୍ଥିତି ପ୍ରଜ୍ଞା। ମୋର ଚ୍ୟାନେଲ୍ ଓଡ଼ିଆ ଫୁଡ଼୍ ଫର୍ ଫୁଡ଼ିଜ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି ପହିଲି ରଜ, ତେଣୁ ଏହି ପହିଲି ରଜରେ ମୋ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତେବେ ଦେଖନ୍ତୁ, ମୁଁ ଆଜି ରଜ ସ୍ପେଶିଆଲ ଚାଉଳ ଚୁନାରେ ପୋଡ଼ପିଠା ବନେଇଛି। ଏହା ଅତି ସହଜ, ଆପଣମାନେ କଡ଼େଇରେ ମଧ୍ୟ ଏହି ପୋଡ଼ପିଠାଟିକୁ ବନେଇ ପାରିବେ। ତେଣୁ ମୁଁ ଏହାକୁ କେମିତି ବନେଇଛି ଆପଣ ଦେଖିବା ପାଇଁ ମୋ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ପ୍ଲିଜ୍ ପ୍ଲିଜ୍ ଏହାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ଟି ଦେଖୁଛନ୍ତି, ତାକୁ ପ୍ରେସ୍ କରିଦିଅନ୍ତୁ। ଏହାକୁ ପ୍ରେସ୍ କରିଦେଲେ ମୁଁ ପଠାଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ପ୍ରଥମେ ଚାଲିଯିବ। ତେବେ ଚାଲନ୍ତୁ ଦେଖିବା, ମୁଁ ଏହି ଚାଉଳ ଚୁନାର ପୋଡ଼ପିଠା କଡ଼େଇରେ ବନେଇବି। ଏହା ପାଇଁ କ'ଣ କ'ଣ ଇନଗ୍ରେଡ଼ିଏଣ୍ଟସ୍ ନେଇଛି ଦେଖି ନିଅନ୍ତୁ। ମୁଁ ଚାଉଳକୁ ପ୍ରଥମେ ଭଲ ଭାବରେ ଟିକେ ଧୋଇ ଦେଇଥିଲି। 2.5 କପ୍ ଚାଉଳ ମୁଁ ବ୍ୟବହାର କରିଥିଲି, ଯେଉଁଟାକି ମୁଁ 5 ଘଣ୍ଟା ବତୁରେଇକି ତାକୁ ଶୁଖେଇ ଦେଇଥିଲି, ତାପରେ ଗ୍ରାଇଣ୍ଡ କରିଦେଇଥିଲି। ଏଠାରେ ମୁଁ ଘିଅ ନେଇଛି, ନଡ଼ିଆ, କିଛିଟା କଟା ନଡ଼ିଆ, ନଡ଼ିଆ କୋରା, ଗୋଟେ ବାଉଲ୍ ମୁଁ ଏଠାରେ ଗୁଡ଼ ନେଇଛି ଦେଖନ୍ତୁ। ତାପରେ ମୁଁ ଏଠାରେ କିଛି ଗ୍ରେଟେଡ଼ ଅଦା ନେଇଛି, ଗୁଜୁରାତି, କିସମିସ୍, ଗୋଲମରିଚ ଗୁଣ୍ଡ, କିଛି ଫାଳ କାଜୁ ଆଉ ତେଜପତ୍ର। ପ୍ରଥମେ ଆମେ କାଜୁକୁ ଭଲ ଭାବରେ ଟିକେ ଭାଜି ନେବା। ଦେଖନ୍ତୁ, ମୁଁ ଏହିପରି ଭାବରେ ଟିକେ ଭାଜି ଦେଇଥିଲି, ଯେପରିକି କାଜୁର କଞ୍ଚା ଅଂଶ ଟିକେ କମିଯିବ। କାଜୁ ଗୁଡ଼ିକ ଟିକେ ଭଲ ଭାବରେ ଭାଜି ହୋଇସାରିଲାଣି, ମୁଁ କାଢ଼ି ନେଉଛି। ତାପରେ ସେଇ କଡ଼େଇରେ ମୁଁ 2 କପ୍ ପାଣି ପକାଉଛି। ଦେଖନ୍ତୁ, ଏଠାରେ ମୁଁ 2 କପ୍ ପାଣି ଆଡ଼୍ କରିଛି। ତାପରେ ମୁଁ ଗୋଟେ ଫୁଲ୍ କପ୍ ଗୁଡ଼ ଏଠାରେ ଆଡ଼୍ କରୁଛି। ଆପଣ ଯଦି ଅଧିକ ମିଠା ପସନ୍ଦ କରନ୍ତି, ତେବେ ଏହାକୁ ନିଜ ସ୍ୱାଦ ଅନୁସାରେ କମ୍ ବେଶୀ ମଧ୍ୟ କରିପାରିବେ। ତାପରେ ଏହାକୁ ମୁଁ ଭଲ ଭାବରେ ଟିକେ ଗୋଳେଇ ନେଇଛି, ଯେପରିକି ଗୁଡ଼ ଗୁଡ଼ିକ ପାଣି ସହ ମିଶିଯିବ। ବର୍ତ୍ତମାନ ମୁଁ ଏଠାରେ ଗୋଲମରିଚ ଗୁଣ୍ଡ ଆଡ଼୍ କରୁଛି, ଗୁଜୁରାତି ଗୁଣ୍ଡ ଆଡ଼୍ କରୁଛି। ତାପରେ କିଛି ଗ୍ରେଟେଡ଼ ଅଦାକୁ ମୁଁ ଆ ଦେହରେ ପକାଇଲି। ବର୍ତ୍ତମାନ ମୁଁ ଗୋଟେ ତେଜପତ୍ର ମଧ୍ୟ ଏଥିରେ ପକାଇ ଦେଉଛି। ତାପରେ ଏଗୁଡ଼ିକୁ ଆମେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଯେପରି ଗୋଟେ ଫୁଟା ଆସିଯିବ, ସେ ପର୍ଯ୍ୟନ୍ତ ଆମେ ଏହାକୁ ଫୁଟାଇ ନେବା। ଦେଖନ୍ତୁ, ଏଇସବୁ ଜିନିଷ ଭଲ ଭାବରେ ଫୁଟି ସାରିଲାଣି। ଏଠାରେ ମୁଁ 1/4 ସ୍ପୁନ୍ ଲୁଣ ଆଡ଼୍ କରିନେଉଛି। ତାପରେ ପୂର୍ବରୁ ରଖିଥିବା କଟା ନଡ଼ିଆ ଗୁଡ଼ିକ ଏଥିରେ ଆଡ଼୍ କରିନେଉଛି। କୋରା ହୋଇଥିବା ନଡ଼ିଆକୁ ମଧ୍ୟ ଆଡ଼୍ କରିନେଇଛି। ତାପରେ ଏଗୁଡ଼ିକ ମୁଁ ଟିକେ ଭଲ ଭାବରେ ଗୋଳେଇ ନେଉଛି, ଯେପରିକି ନଡ଼ିଆ ଗୁଡ଼ିକ ସିଝିଯିବ। ଏଠାରେ ମୁଁ ଗୋଟେ ଚାମଚ ଘିଅକୁ ମଧ୍ୟ ଆଡ଼୍ କରିନେଇଛି। ଘିଅ ପକାଇବା ଦ୍ୱାରା ଏହାର ଫ୍ଲେଭରଟି ବହୁତ ହି ଭଲ ହୋଇଥାଏ। ଦେଖନ୍ତୁ, ଏସବୁ ଜିନିଷ ଆମର ଫୁଟି ସାରିଲାଣି। ନଡ଼ିଆ ଗୁଡ଼ିକ ମଧ୍ୟ ସିଝି ଯାଇଥିବ ଟିକେ ଟିକେ। ଏହି ସମୟରେ ଆମେ ପୂର୍ବରୁ ରଖିଥିବା ଚାଉଳର ଚୁନା ଗୁଡ଼ିକ ଆଡ଼୍ କରିବା। ଆମେ ଚାଉଳ ଧୀରେ ଧୀରେ କରି ପକାଇବା ଏବଂ ସଙ୍ଗେ ସଙ୍ଗେ ଏହାକୁ ଗୋଳାଇବାକୁ ଲାଗିବା, ନହେଲେ ଏଥିରେ ଲାମ୍ସ ଆସିଯିବ। ଦେଖନ୍ତୁ, ଆପଣ ଗୋଟେ ହାତରେ ଚାଉଳ ଚୁନାକୁ ପକାଇବେ ଏବଂ ଅନ୍ୟ ହାତରେ କରଚୁଲିରେ ଏହାକୁ ଭଲ ଭାବରେ ଗୋଳେଇ ନେବେ, ନହେଲେ ଏଥିରେ ଲମ୍ସ ଆସିବାର ଚାନ୍ସେସ୍ ରହିଯାଏ। ଦେଖନ୍ତୁ, ଏହି ପ୍ରୋସେସଟି ଆପଣଙ୍କୁ ଜଲ୍ଦି ଜଲ୍ଦି କରିବାକୁ ପଡ଼ିବ। ଏଠାରେ ଜନ୍ତନୀ ଗୁଡ଼ିକ ସିଝି ସାରିଲାଣି, କିନ୍ତୁ ଏହା ଟିକେ ପତଳା ହୋଇଥିବାରୁ ମୁଁ ଏଠାରେ 2ରୁ 3 ଚାମଚ ଚାଉଳ ଚୁନା ଏକ୍ସଟ୍ରା ଆଡ଼୍ କରିନେଇଛି। ଦେଖନ୍ତୁ, ଏହାକୁ ଭଲ ଭାବରେ ଗୋଳାଇ ଦେବା ଦ୍ୱାରା ଏଗୁଡ଼ିକ ମଧ୍ୟ ସିଝି ଯାଇଥାଏ। ବର୍ତ୍ତମାନ ଜନ୍ତନୀ ପ୍ରସ୍ତୁତ ହୋଇସାରିଲାଣି। ଏଠାରେ ମୁଁ ପୂର୍ବରୁ ରଖିଥିବା ଭଜା କାଜୁକୁ ଆଡ଼୍ କରିନେଉଛି ଆଉ କିଛିଟା କିସମିସକୁ ମଧ୍ୟ ଆଡ଼୍ କରିନେଉଛି। ତାପରେ ଏହାକୁ ଆମେ ଭଲ ଭାବରେ ଟିକେ ଗୋଳାଇ ନେବା। ଏହି ଚାଉଳ ଚୁନାର ପୋଡ଼ପିଠାଟିକୁ ମୁଁ କଡ଼େଇରେ ଏବଂ ଗ୍ୟାସ୍ରେ ବନେଇବି। ତେଣୁ ମୁଁ କଡ଼େଇଟିକୁ ପ୍ରଥମେ ଗ୍ରୀସ୍ କରିବା ପାଇଁ ଅଳ୍ପ କିଛି ରିଫାଇନ୍ ତେଲ ଲଗାଇ ଦେଇଥିଲି ଏବଂ ତା ଉପରେ କଦଳୀ ପତ୍ରରେ ମଧ୍ୟ ରିଫାଇଣ୍ଡ ଅଏଲ୍ ଲଗାଇକି ଏହିପରି ଭାବରେ ମୁଁ ରଖିଦେଉଛି, ଯେପରିକି ପୋଡ଼ପିଠାଟି ମୋର ସହଜରେ ବାହାରି ଆସିବ। ଦେଖନ୍ତୁ, ପୂର୍ବରୁ ପ୍ରସ୍ତୁତ ହୋଇଥିବା ଜନ୍ତନୀକୁ ମୁଁ ଏଠାରେ ଥାପି ଦେଉଛି। ଆପଣ ଏହାକୁ ଦାବି ଦାବି କରିବେ, ଯେପରିକି ସମ୍ପୂର୍ଣ୍ଣ ଭାବରେ ପ୍ଲେନ୍ ହୋଇଯିବ ପୋଡ଼ପିଠାଟି ତଳ ଆଡ଼ୁ। ତାପରେ ଆପଣ ଟିକେ ପାଣି ହାତ ହୋଇ ଏହାକୁ ଦବାଇ ନେବେ। ଦେଖନ୍ତୁ, ମୁଁ ଏହିପରି ଭାବରେ ଦବାଇ ନେଇଛି ଚାଉଳ ଜନ୍ତନୀ ଗୁଡ଼ିକୁ। ତାପରେ ଏହାକୁ ଆପଣ ଭଲ ଭାବରେ ଗୋଟେ ସେପ୍ ଦେଇଦେବେ। ଦେଖନ୍ତୁ, ତାପରେ ମୁଁ ଅଳ୍ପ ଘିଅ ହାତ ହୋଇ ଏହାକୁ ମୁଁ ଶେଷକୁ ଭଲ ଭାବରେ ଟିକେ ଲଗାଇ ଦେଉଛି ଚାରିଆଡ଼େ ଘିଅ। ତାପରେ ବର୍ତ୍ତମାନ ମୁଁ ଏଠାରେ ନଡ଼ିଆକୁ ସଜାଇ ନେଉଛି। ଦେଖନ୍ତୁ, ମୁଁ କିଛିଟା କଟା ନଡ଼ିଆକୁ ଏହିପରି ଭାବରେ ସଜାଇ ନେଇଛି। ଆପଣ ନିଜ ହିସାବରେ ଏହାକୁ ସଜାଇ ପାରିବେ। ନଡ଼ିଆଟି ଯେତେବେଳେ ପୋଡ଼ି ଯାଇଥାଏ, ଏହାର ଟେଷ୍ଟ ବହୁତ ହି ଭଲ ହୋଇଥାଏ। ତାପରେ ମୁଁ କିଛି କାଜୁ ଭଜାକୁ ମଧ୍ୟ ଏଥିରେ ଗାର୍ନିସ୍ କରିନେଇଛି। ଦେଖନ୍ତୁ, ଏହିପରି ଭାବରେ ଆପଣ ସଜାଇ ପାରିବେ। ତାପରେ ମୁଁ ଏଠାରେ କିଛି କିସମିସକୁ ମଧ୍ୟ ଏଥିରେ ଆଡ଼୍ କରି ତା ଉପରେ ଗୋଟେ କଦଳୀ ପତ୍ରକୁ ମଧ୍ୟ ପକାଇ ନେଇଛି ଏବଂ ଏହାକୁ ଭଲ ଭାବରେ ଦବାଇ ସାରିଲା ପରେ ମୁଁ ଗୋଟେ ଘୋଡ଼ଣୀକୁ ରଖିଦେଇଛି। ଦେଖନ୍ତୁ, ଏଠାରେ ମୁଁ ଗ୍ୟାସ୍କୁ ଲୋରେ ରଖିଛି, କାରଣ ପୋଡ଼ପିଠାଟି ଭଲ ଭାବରେ ସିଝିବା ପାଇଁ ସମୟ ନେଇଥାଏ। ଯଦି ଆମେ ଏହାକୁ ହାଇ କରିଦେଉଛେ, ତେବେ ତଳ ଭାଗଟି ପୋଡ଼ିଯିବ, କିନ୍ତୁ ମଝି ଭାଗଟି ସମ୍ପୂର୍ଣ୍ଣ ଭାବରେ କଞ୍ଚା ରହିଯାଇପାରେ। ପୋଡ଼ପିଠାଟିକୁ ସମ୍ପୂର୍ଣ୍ଣ ଭାବରେ କରିବା ପାଇଁ ଆମକୁ 45 ମିନିଟରୁ ଘଣ୍ଟାଟେ ସମୟ ଲାଗିଥାଏ। ତେଣୁ ଏହାକୁ ମଝିରେ ମଝିରେ ଆମେ ଚେକ୍ କରି ନେଉଥିବା। ଦେଖନ୍ତୁ, ଏଠାରେ 45 ମିନିଟ୍ସ ହୋଇସାରିଲାଣି। ମୁଁ ଗୋଟେ ନାଇଫ୍ ସାହାଯ୍ୟରେ ଏହାକୁ ଟିକେ ଏଣ୍ଟର କରି ଦେଖି ନେଉଛି। ଦେଖନ୍ତୁ, ଏଠାରେ ବ୍ୟାଟରଟି ଭଲ ଭାବରେ ସିଝି ଯାଇଛି ବୋଲି ଜଣାପଡ଼ିଯାଉଛି, କାରଣ ନାଇଫ୍ଟି କ୍ଲିନ୍ ବାହାରୁଛି ଏବଂ ଉପର ଭାଗଟି କେତେ ପୋଡ଼ା ହୋଇଛି ନା, ଯେପରି କାଠ ଚୁଲାରେ ପୋଡ଼ା ହୋଇଥାଏ, ସେହିପରି ଭାବରେ ଏଗୁଡ଼ିକ ମଧ୍ୟ ବହୁତ ଭଲ ଭାବରେ ପୋଡ଼ି ହୋଇଯାଇଛି। ଦେଖନ୍ତୁ, ଏଠାରେ କଡ଼େଇରେ 45 ମିନିଟ୍ସ ଭିତରେ ମୁଁ କେମିତି ଚାଉଳ ଚୁନାରେ ପୋଡ଼ପିଠାଟି ବନେଇ ଦେଇଛି। ଏହାକୁ ଥଣ୍ଡା ହେଲେ ମୁଁ ଏହାକୁ କାଟି ନେବି। ତେଣୁ ବିନା ପୋଡ଼ପିଠାରେ ତ କେବେ ବି ରଜର ମଜା ଆସିନଥାଏ। ତେଣୁ ମୁଁ ଆପଣମାନଙ୍କୁ କହିବି, ଏହି ଟେଷ୍ଟି ପୋଡ଼ପିଠାଟି ଆପଣ ନିଶ୍ଚିନ୍ତ ଆପଣଙ୍କ ଘରେ ବନାନ୍ତୁ ଏବଂ ସମସ୍ତଙ୍କୁ ଖୁଆଇବାକୁ ଦିଅନ୍ତୁ ଏହି ରଜରେ। ହେ ଭିଉଅର୍ସ, ଯଦି ମୋର ଏହି ପୋଡ଼ପିଠା ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ପ୍ଲିଜ୍ ଏହାକୁ ଲାଇକ୍ କରିନେବେ, ସେୟାର କରିନେବେ ଏବଂ ସବସ୍କ୍ରାଇବ୍ କରିବା ପାଇଁ ପ୍ଲିଜ୍ ପ୍ଲିଜ୍ ଭୁଲିବେନି। ମୁଁ ଏଇଠାରେ ରହୁଛି। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ। ସେଥି ପର୍ଯ୍ୟନ୍ତ ନମସ୍କାର।